Odisha is becoming the lightning capital of the world. ସେତେବେଳେ ବହୁତ ଲୋକ ଏଇ ଘଡ଼ଘଡ଼ିରେ ଜମିବାଡ଼ିରେ କାମ କରିବା ବେଳେ କିଏ ଘଡ଼ଘଡ଼ି ପଡ଼ି ମରୁଥିଲା। କେବେ ବର୍ଷା ଆସିବ, କେତେବେଳେ ଘଡ଼ଘଡ଼ି କେତେବେଳେ ହେବ, କିଛି ଆମେ ଜାଣିପାରୁନଥିଲୁ। କିନ୍ତୁ ଆଗରୁ ବଜ୍ରପାତରେ ବହୁତ ଅକାଳ ଜୀବନ ଚାଲି ଯାଉଥିଲା। ସରକାରଙ୍କର ଏହି ସତର୍କବାଣୀ ଯୋଗୁଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ଜନଜୀବନ ରକ୍ଷା ହୋଇପାରୁଛି। ସାଇରନ୍ଟା ଯେତେବେଳେ ବାଜୁଛି, ଲାଇଟ୍ଟା ଯେତେବେଳେ ଜଳୁଛି, ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ଲୋକମାନେ ଘରେ ରହିଯାଉଛନ୍ତି। ପ୍ରାକ୍ ସୂଚନା ବାର୍ତ୍ତାରେ ଆମକୁ ଅବଗତ କରାଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସମାଜ ପାଇଁ ଗୋଟେ ଭଲ ଜିନିଷ ଏଇଟା। ଧନଜୀବନର କ୍ଷୟକ୍ଷତି ବହୁତ କମିଯାଇଛି। ଆମେ ସବୁବେଳେ ଚିନ୍ତା କରିଛୁ ଯେ ଜିରୋ କାଜୁଆଲିଟି। ସରକାର ଆମ ପାଇଁ ଏଇ ଯେଉଁ ଯନ୍ତ୍ରଟି ଲଗାଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ବାରମ୍ବାର ବାତ୍ୟା, ବନ୍ୟା, ମରୁଡ଼ି ଓ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଆସୁଛି। ଏହି ବିପର୍ଯ୍ୟୟଗୁଡ଼ିକ ମଧ୍ୟରେ ବଜ୍ରପାତରେ ରାଜ୍ୟର ସର୍ବାଧିକ ଲୋକ ପ୍ରାଣ ହରାଉଛନ୍ତି। କେବଳ ବଜ୍ରପାତ ଯୋଗୁଁ ବର୍ଷକୁ ହାରାହାରି 400ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ 2018-19ରେ ଏହି ମୃତ୍ୟୁ ସଂଖ୍ୟା 31% ହ୍ରାସ ପାଇଛି। 2017-18ରେ 465 ଜଣ ବଜ୍ରପାତରେ ପ୍ରାଣ ହରାଇଥିବା ବେଳେ 2018-19ରେ ଏହି ସଂଖ୍ୟା 320କୁ ଖସି ଆସିଥିଲା। ଏହା ଅକସ୍ମାତ ହୋଇନାହିଁ କିମ୍ବା ଏହା ପଛରେ କିଛି ଯାଦୁକରୀ ଶକ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ନିଷ୍ଠାପର ଓ ଲୋକାଭିମୁଖୀ କାର୍ଯ୍ୟ ଯୋଗୁଁ ଏହା ସମ୍ଭବ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ ବଜ୍ରପାତର ପ୍ରାକ୍ ସୂଚନା ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। ଫଳରେ ରକ୍ଷା ପାଉଛି ବହୁ ଅମୂଲ୍ୟ ଜୀବନ। ଓଡ଼ିଶାରେ ବଜ୍ରପାତ ମୁକାବିଲା ପାଇଁ ପ୍ରସ୍ତୁତି। ଗତ 20 ବର୍ଷ ମଧ୍ୟରେ ବଜ୍ରପାତ ଯୋଗୁଁ 5000 ଲୋକଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ କେତେକ ବଜ୍ରପାତ ବେଳେ କ୍ଷେତରେ କାମ କରୁଥିଲେ କିମ୍ବା ଗଛ ତଳେ ଆଶ୍ରୟ ନେଇଥିଲେ। କେବଳ ଶୀତ ଋତୁର କିଛି ମାସ ଛାଡ଼ିଦେଲେ ଓଡ଼ିଶାରେ ବର୍ଷସାରା ବଜ୍ରପାତ ହୋଇଥାଏ। ଯେମିତି ଆମ ଓଡ଼ିଶା ଆମେ ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି କଥା କୁହେ, ସେମିତି ବଜ୍ରପାତ ମଧ୍ୟ ଏବେ ଗୋଟେ ବଡ଼ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି କରିଛି। ଆଗରୁ ବାତ୍ୟାରେ ବହୁତ ଲୋକ ମରିଥିଲେ, କିନ୍ତୁ ଆସ୍ତେ ଆସ୍ତେ ବାତ୍ୟା ଜନିତ ମୃତ୍ୟୁ କମି ଆସିଲାଣି। କିନ୍ତୁ ବଜ୍ରପାତ ଜନିତ ମୃତ୍ୟୁ ପାଖାପାଖି ସେଇ ରଫଲି ଧରନ୍ତୁ ବର୍ଷକୁ 400 ହିସାବରେ ଚାଲି ଆସୁଥିଲା। ଏଇଟା ଏବେ ସ୍ଲୋଲି ତା ଟ୍ରେଣ୍ଡ କମୁଛି। ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଏହା ଓଡ଼ିଶା ପାଇଁ ଏକ ବଡ଼ ବିପତ୍ତି। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ। ଗତ କିଛି ବର୍ଷ ହେଲା ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଉଦ୍ବେଗର କାରଣ ହୋଇଥିଲା। 2015ରୁ 2018 ମଧ୍ୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 4689 ଜଣ ପ୍ରାଣ ହରାଇଛନ୍ତି। ତନ୍ମଧ୍ୟରୁ 1256 ଜଣ କେବଳ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟା ସମୁଦାୟ ବିପର୍ଯ୍ୟୟ ମୃତ୍ୟୁର 27%। ଏହି 3 ବର୍ଷ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 130 ଜଣ ଲୋକ ବଜ୍ରପାତରେ ଅକାଳ ମୃତ୍ୟୁ ଘଟିଥିଲା। ଏହା ପଛକୁ ବାଲେଶ୍ୱର ଜିଲ୍ଲାରେ 95, ଗଞ୍ଜାମ ଓ କେଉଁଝର ଜିଲ୍ଲାରେ 89 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ମେ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସର୍ବାଧିକ ବଜ୍ରପାତ ଜନିତ ମୃତ୍ୟୁ ଘଟିଥାଏ। ଉପରୋକ୍ତ 3 ବର୍ଷ ମଧ୍ୟରେ ସମୁଦାୟ 1256 ବଜ୍ରପାତ ଜନିତ ମୃତ୍ୟୁରୁ 1069 ଜଣଙ୍କ ମୃତ୍ୟୁ ମେରୁ ସେପ୍ଟେମ୍ବର ମାସ ମଧ୍ୟରେ ଘଟିଛି। ଏହା ସମୁଦାୟ ମୃତ୍ୟୁର 85%। ଏଇ ତ ଆପଣ ଏଇ 2015 ମସିହା ଏ କାଳୁପଡ଼ାରେ ପିଲାମାନେ ଖେଳୁଥିଲେ ପଡ଼ିଆରେ, ହଠାତ୍ ଘଡ଼ଘଡ଼ି ବିଜୁଳି ମାରିଲା, 7 ଜଣ 8 ଜଣ ପିଲା ଏକଦମ ସ୍ପଟ୍ ଡେଥ୍ ହେଇଗଲେ ଏଇ ଟାଙ୍ଗି ହସ୍ପିଟାଲରେ। ସେତେବେଳେ ଯେତେବେଳେ ମେସିନ୍ ଲାଗୁନଥିଲା, ଲୋକମାନେ ଜାଣିପାରୁନଥିଲେ କେତେବେଳେ ଚଡ଼ଚଡ଼ି ଘଡ଼ଘଡ଼ି ମାରିବ ଏବଂ କେତେବେଳେ ଏ ଶେଷ ହେବ, ପାଣିପାଗଟା ଶେଷ ହେବ। ତେଣୁ ବହୁ ଲୋକ ମରିଥିଲେ। ଏବେ ଆମ ଗାଁ ଝରିଆରେ 2-3ଟା ପିଲା ମରିଗଲେ। ଉଲ୍ଲେଖଯୋଗ୍ୟ ଯେ ଉପରୋକ୍ତ 3 ବର୍ଷରେ ଜୁଲାଇ ମାସରେ ସର୍ବାଧିକ 264 ଜଣ ଲୋକ ବଜ୍ରପାତରେ ପ୍ରାଣ ହରାଇଥିବା ବେଳେ ଜୁନ୍ ମାସରେ 231 ଏବଂ ମେ ମାସରେ 209 ଜଣ ମୃତ୍ୟୁବରଣ କରିଛନ୍ତି। ବଜ୍ରପାତ ପ୍ରାକ୍ ସୂଚନା ଓ ଆଗୁଆ ଚେତାବନୀ, ନାଗରିକମାନଙ୍କୁ ତ୍ୱରିତ ସେବା ଯୋଗାଇବା ଓ ସରକାରୀ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୀତି ଯୋଗୁଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି 5ଟି ମନ୍ତ୍ର। ଏହି 5ଟି ବଜ୍ରପାତ ପ୍ରାକ୍ ସୂଚନା ବ୍ୟବସ୍ଥା ପ୍ରତିଷ୍ଠାରେ ବେଶ୍ ସହାୟକ ହୋଇପାରିଛି। ବିଜୁଳି ଆଉ ବଜ୍ରାଘାତ, ତାକୁ ଯଦି ଆମେ ଦେଖିବା, ୟା ପାଇଁ ସେମିତି ଟେକ୍ନୋଲୋଜି କିଛି ନଥିଲା ତାକୁ ପ୍ରେଡ଼ିକ୍ଟ କରିବା ପାଇଁ। ପୃଥିବୀର ମାନେ ବିଜୁଳି ଆଉ ବଜ୍ରାଘାତର ରାଜଧାନୀ ହେଉଛି ଓଡ଼ିଶା। ଯେତେବେଳେ ଆମେ ଜାଣିଲୁ ଯେ ପୃଥିବୀରେ ଅନ୍ୟ ଟେକ୍ନୋଲୋଜି ଅଛି, ଯେଉଁଟାକି ଟିକେ କ୍ଲୋଜ୍ ଆଉ ପ୍ରିସାଇଜ୍ ପ୍ରେଡ଼ିକ୍ସନ୍ କରୁଛି, କିନ୍ତୁ ବହୁତ କମ୍ ସମୟ ଆଗରୁ, 30ରୁ 40 ମିନିଟ୍ ଅତି ବେଶୀ। ତଥାପି ଯେହେତୁ ଏଇଟା ପ୍ରିସାଇଜ୍ ଇନଫର୍ମେସନ୍ ଦେଉଛି, ତେଣୁ ଆମେ ସେଇ ଟେକ୍ନୋଲୋଜି, ଆମେରିକାର ଗୋଟେ କମ୍ପାନୀ ଅଛି ଆର୍ଥ ନେଟୱାର୍କ, ତାର ଟେକ୍ନୋଲୋଜିକି ଗତ 2 ବର୍ଷ ହେଲାଣି ଆମେ ବ୍ୟବହାର କରୁଛୁ। ଏଇଟା କେମିତି କରୁଛେ ନା, ଆମେ ଛଅଟା ସେନ୍ସର ଲଗେଇଛୁ। ସେନ୍ସରରୁ ଇନଫର୍ମେସନ୍ ଆସୁଛି ଏବଂ ତାପରେ ଏଇ ଇନଫର୍ମେସନ୍ଟା ପାଇକି ଆମେ ଆମର ଯେଉଁ ଲୋକେସନ୍ ବେସ୍ଡ ଆଲର୍ଟ ସିଷ୍ଟମ୍ ଅଛି, ଏଲବାସ୍, ତା ମାଧ୍ୟମରେ ଆମେ ସୂଚନା ଦେଉଛୁ। ଏହି ବ୍ୟବସ୍ଥା ମଧ୍ୟ ଧୂଳିଝଡ଼, କୁଆପଥର ବର୍ଷା ଓ ବିପଜ୍ଜନକ କାଳବୈଶାଖୀ ସମ୍ପର୍କରେ ସୂଚନା ପ୍ରଦାନ କରିବାରେ ସହାୟକ ହୋଇଥାଏ। ସଚେତନତା ବାର୍ତ୍ତା ପ୍ରସାର, ବଜ୍ରପାତ ସମ୍ବନ୍ଧୀୟ ଆଗୁଆ ସୂଚନା, ସ୍ଥାନ ଆଧାରିତ ସତର୍କତା ବ୍ୟବସ୍ଥା ସ୍ମାର୍ଟଫୋନ୍ ଆପ୍ଲିକେସନ୍ ମାଧ୍ୟମରେ ପ୍ରସାରିତ କରାଯାଇଥାଏ। ସତର୍କ ଆପ୍ଲିକେସନରେ ଆମେ କ'ଣ କରୁଛୁ, ସିଷ୍ଟମଟାକୁ ଅଟୋମେଟିକ୍ କରିଦେଇଛୁ। ତାକୁ କୌଣସି ମାନୁଆଲ୍ ଇଣ୍ଟରଭେନସନ୍ ଦରକାର ପଡ଼ୁନି। ସେ ଅଟୋମେଟିକ୍ ବ୍ଲକ୍ ସିଲେକ୍ଟ କରିକି ଅଟୋମେଟିକ୍ ମେସେଜ୍ ଜେନେରେଟ୍ କରୁଛି, ଅଟୋମେଟିକ୍ ଆଲର୍ଟ ବି ଆସିଯାଉଛି। ଯେଉଁ ସେଇଟା ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ଦରକାର ପଡ଼ୁଛି, ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେଉଁମାନଙ୍କ ସତର୍କ ଆପ୍ଲିକେସନ୍ ଥିବ, ସେମାନେ କ'ଣ କରିବେ, ସେମାନେ ଯଦି ଲୋଡ଼୍ କରିଥିବେ, ଇମିଡ଼ିଏଟଲି ଯେଉଁ ଲୋକେସନ୍ ସେମାନେ ଦେଇଥିବେ, ସେ ଲୋକେସନ୍ ଅଟୋମେଟିକ୍ ଆଲର୍ଟ ଆସିଯାଉଛି। ସଚେତନତା କାର୍ଯ୍ୟକ୍ରମ। ଓଏସଡୁମା ତରଫରୁ ବିଭିନ୍ନ ପ୍ରକାର ଆଇଏସି ଆକ୍ଟିଭିଟିଜ୍ କରାଯାଏ। ତା ମଧ୍ୟରୁ ଯେମିତି ଆପଣଙ୍କର ଟିଭିର ଗଣମାଧ୍ୟମ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ଲାଇଟନିଂ ଉପରେ ସେଫ୍ଟି ଟିପ୍ସ, ସ୍ପଟ୍ କିମ୍ବା ରେଡ଼ିଓରେ ଜିଙ୍ଗଲ୍ସ ଏବଂ ବିଭିନ୍ନ ଖବରକାଗଜ ମାଧ୍ୟମରେ ତା'ର ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଆମେ କରୁଥାଉ। ବଜ୍ରପାତ ପରି ଭୟଙ୍କର ବିପର୍ଯ୍ୟୟ ସମ୍ପର୍କରେ ଜନସଚେତନତା ସୃଷ୍ଟି ନିମନ୍ତେ ଗ୍ରାମାଞ୍ଚଳରେ 1.5 ଲକ୍ଷରୁ ଅଧିକ ପୋଷ୍ଟର ବଣ୍ଟନ କରାଯାଇଛି। ଏଥିସହ କ୍ଷେତ୍ର ସ୍ତରରେ ତାଲିମ ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ବଜ୍ରପାତକୁ ରାଜ୍ୟ କେନ୍ଦ୍ରିକ ବିପର୍ଯ୍ୟୟ ଘୋଷଣା। ବଜ୍ରପାତ ଜନିତ ମୃତ୍ୟୁକୁ ଓଡ଼ିଶା ସରକାର ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ଏ କ୍ଷେତ୍ରରେ କିପରି ମୃତ୍ୟୁ ସଂଖ୍ୟା ହ୍ରାସ ପାଇପାରିବ, ସେ ନେଇ ସରକାର ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶା ସରକାର ବଜ୍ରପାତକୁ ରାଜ୍ୟ କୈନ୍ଦ୍ରିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ବଜ୍ରାଘାତ ଜନିତ ମୃତ୍ୟୁ ପାଇଁ ଆମର ଅଛି, ସହାୟତା ଅଛି। 4 ଲକ୍ଷ ଟଙ୍କା ଆମେ ଆର୍ଥିକ ସହାୟତା ଦେଉ ନେକ୍ସଟ ଅଫ୍ କିନ୍। ବଜ୍ରପାତ ସମୟରେ କ'ଣ କରିବା ଉଚିତ? ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଆସନ୍ତୁ। ଘର ଭିତରେ ଥିବାବେଳେ ଝରକା, କବାଟ ଏବଂ କାନ୍ଥଠାରୁ ଛାଡ଼ି କରି ରୁହନ୍ତୁ। ବିଦ୍ୟୁତ୍ ପ୍ରବାହିତ ବସ୍ତୁଠାରୁ ଦୂରେଇ ରୁହନ୍ତୁ। ନିରାପଦ ଆଶ୍ରୟସ୍ଥଳୀଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହୋଇ ବସିଯାଆନ୍ତୁ। ବଜ୍ରପାତ ସମୟରେ କ'ଣ କରିବା ଅନୁଚିତ? ଗଛ ତଳେ ବା ବୁଦା ନିକଟରେ ଆଶ୍ରୟ ନିଅନ୍ତୁ ନାହିଁ। ଖୋଲା ପଡ଼ିଆ ବା କ୍ଷେତରେ ରୁହନ୍ତୁ ନାହିଁ। ପୋଖରୀ ବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଯଦି ଆପଣ ପାଣି ଭିତରେ କିମ୍ବା ଡଙ୍ଗା ଭିତରେ ଅଛନ୍ତି, ତାହେଲେ ଯଥାଶୀଘ୍ର ବାହାରି ଆସନ୍ତୁ। ସାଇକେଲ ବା ମୋଟର ସାଇକେଲ ଚଲାନ୍ତୁ ନାହିଁ। ବିଜୁଳି ମାରୁଥିବା ସମୟରେ ଯଦି ଆପଣ କାର୍, ବସ୍ ବା ଅନ୍ୟ ମୋଟା ଚାଦର ଥିବା ଯାନ ଭିତରେ ଅଛନ୍ତି, ତାହେଲେ ପଦାକୁ ବାହାରନ୍ତୁ ନାହିଁ। ଆମେ ସବୁବେଳେ ଚିନ୍ତା କରିଛୁ ଯେ ଜିରୋ କ୍ୟାଜୁଆଲିଟି। ସେଥିପାଇଁ ଏଇ ଯେଉଁ ଆଭିମୁଖ୍ୟକୁ ସାକାର କରିବା ପାଇଁ ଆମେ ବଜ୍ରପାତର ଜନିତ ମୃତ୍ୟୁକୁ ଯେଉଁ ଚେକ୍ କରିବା ପାଇଁ, ରୋକିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଏହା ନିଶ୍ଚିତ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସ୍ୱୟଂକ୍ରିୟ ସତର୍କ ସୂଚନା ବ୍ୟବସ୍ଥା। କାଳବୈଶାଖୀ ଓ ବଜ୍ରପାତ ହେଉଛି ସର୍ବାଧିକ ବିପଜ୍ଜନକ। ଏହା ଧନଜୀବନ ହାନି କରିବା ସହ ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିଥାଏ। ଏବେ ଯଦିଓ 30 ମିନିଟ୍ ପୂର୍ବରୁ ବଜ୍ରପାତର ପ୍ରାକ୍ ସୂଚନା ମିଳିପାରୁଛି, କିନ୍ତୁ ସାଧାରଣ ଲୋକଙ୍କୁ ଏ ସମ୍ପର୍କୀୟ ସୂଚନା ପ୍ରସାର ପାଇଁ ଉତ୍ତମ ବ୍ୟବସ୍ଥାର ଜରୁରୀ ଆବଶ୍ୟକତା ରହିଛି। ଲୋକମାନଙ୍କ ପାଖରେ ସାଇରନ୍ ବାଜିବ, ଲୋକମାନେ ଜାଣିପାରିବେ ବଜ୍ରପାତ ହେବାକୁ ଯାଉଛି। ତେଣୁ ସେମାନେ ଆଗରୁ ହୁସିଆର ହେଇଯିବେ ଏବଂ ସୁରକ୍ଷିତ ସ୍ଥାନକୁ ଆସି ଆଶ୍ରୟ ନେବେ। ଏବେ ଯେଉଁ ଯନ୍ତ୍ର ଲାଗିଲା ପରେ ଯେଉଁ ଶବ୍ଦ ହେଉଛି, ସେ ଶବ୍ଦ ଦ୍ୱାରା ଲୋକ ଜାଣିପାରୁଛନ୍ତି କିଛି ସମୟ ପରେ ବର୍ଷା ଏବଂ ବଜ୍ରପାତ ଘଟିବ। ସେଥିପାଇଁ ସେମାନେ ତାଙ୍କର ସୁରକ୍ଷିତ ସ୍ଥାନକୁ ପଳେଇ ଆସିପାରୁଛନ୍ତି। ବଜ୍ରପାତର ପ୍ରାକ୍ ସୂଚନା ଶୀଘ୍ର ଦେବା ପାଇଁ ରାଜ୍ୟର 14ଟି ସର୍ବାଧିକ ବଜ୍ରପାତ ଆଶଙ୍କା ଥିବା ବ୍ଲକରେ ଆଉଟଡୋର ଆଲର୍ଟ ସିଷ୍ଟମ ସ୍ଥାପନ କରାଯାଇଛି। ଏହି ସୂଚନା ବଳରେ ଧନଜୀବନ ସୁରକ୍ଷା କରାଯାଇପାରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସରକାରଙ୍କର ଯୋଜନା ଅନୁସାରେ ଆମ ଟାଙ୍ଗୀ ବ୍ଲକରେ ଗୋଟେ ଯନ୍ତ୍ର ଲାଗିଛି, ଯାହାଦ୍ୱାରା ଯେଉଁ ସାଇରନ୍ଟା ବାଜୁଛି, ଯେଉଁ ଲାଇଟ୍ ଜଳୁଛି, ତା ଦ୍ୱାରା ଜନସାଧାରଣ ଜାଣିପାରୁଛନ୍ତି ଯେ ଘଣ୍ଟାକ ପରେ ବର୍ଷା କି ପବନ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଆମର ଏଇଟା ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ଅଫିସରେ ଲାଗିଛି। ଏଇ ବ୍ଲକ ଅଫିସ ପାଖାପାଖି ଚାରିଟି ପଞ୍ଚାୟତର 13-14ଟି ଗାଁର 7-8 ହଜାର ଲୋକ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ସୋ ଆମର ଚ୍ୟାଲେଞ୍ଜ ତିନିଟା। ଗୋଟେ ହେଉଛି ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ କରିବା। ସେକେଣ୍ଡ ଚ୍ୟାଲେଞ୍ଜ ଆୱାରନେସ୍ ଜେନେରେସନ୍ କରିବା ଯେ 30 ମିନିଟ୍ ଭିତରେ ଆମକୁ ନିଜକୁ ବଞ୍ଚାଇବାକୁ ପଡ଼ିବ, 30 ମିନିଟ୍ ଆଲର୍ଟ। ଥାର୍ଡ଼ ହେଉଛି ଆମ ଘରଗୁଡ଼ିକୁ, ଯେତେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ହେଉ କି ପ୍ରାଇଭେଟ୍ ଘର ହେଉ, ସବୁ ଘରକୁ ମାନେ ଆମେ ଯେମିତି ବାତ୍ୟା ପ୍ରତିରୋଧୀ ଘର କଥା କହୁଛେ, ସେମିତି ବିଜୁଳି ପ୍ରତିରୋଧୀ ଘର ମଧ୍ୟ ଆମକୁ କରିବାକୁ। ପ୍ରାକୃତିକ ବିପର୍ଯ୍ୟୟକୁ କେହି ଟାଳି ପାରିବେ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରାକ୍ ସୂଚନା, ମୁକାବିଲା ପାଇଁ ଉପଯୁକ୍ତ ପ୍ରସ୍ତୁତି, ଅତ୍ୟାଧୁନିକ ପଦ୍ଧତିରେ ସତର୍କତା ବାର୍ତ୍ତା ପ୍ରସାର ଦ୍ୱାରା ଧନଜୀବନ ସୁରକ୍ଷିତ ରହିପାରିବ। ବଜ୍ରପାତରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର।